ଟ୍ରାକ୍ଟର ୟୁନିୟନ ସେକ୍ରେଟାରୀ ମିଷ୍ଟର ଅଟଳ ବିହାରୀ ସାମଲଜୀ ଆମର ପିଲାମାନଙ୍କୁ ଏଠି ଉଦ୍ବୋଧନ ଦେବେ, କିଛି ବିପଦ ଆମେମାନେ ଚାକିରି କିଏ 20 ବର୍ଷ କିଏ 25 ବର୍ଷ କିଏ 30 ବର୍ଷ କଲୁଣି। ଆମକୁ କମ୍ପାନୀ ଗୋଟେ ବ୍ୟାରେକ୍ ସିଷ୍ଟମ କରିଥିଲା, ବ୍ୟାରେକ୍ରେ ରହିବା ପାଇଁ ଆମକୁ ଦେଇଥିଲା। ଆଉ ସେ ବ୍ୟାରେକ୍ର ଯାହା ଭଡ଼ା, ଘର ଭଡ଼ା, ସେ ଘର ମାଲିକଙ୍କୁ କମ୍ପାନୀ ଦେଉଥିଲା। ଆଉ ବ୍ୟାରେକ୍ରେ ଆମେ ରହିବା ପାଇଁ, ରୋଷେଇ କରିକି ଖାଇବା ପାଇଁ ଗ୍ରୁପ୍ ହେଲ୍ପର ପଇସା କମ୍ପାନୀକୁ ବହନ କରୁଥିଲା। ଯେହେତୁ କମ୍ପାନୀ ମଲ୍ଟିନ୍ୟାସନାଲ୍ କମ୍ପାନୀ, ଓଡ଼ିଶା ସରକାରଙ୍କର ନିର୍ଦ୍ଧାରିତ ମଜୁରୀ ଆକ୍ଟରେ ଆମକୁ ସେ ଦରମା ଦେଉଛି। ଅଳ୍ପ ଦରମାରେ ଆମକୁ ପରିବାର ଚଳାଇବା, ନିଜେ ଚଳାଇବା ଭୁବନେଶ୍ୱର ସ୍ମାର୍ଟ ସିଟି ଉପରେ ବହୁତ ଦୁଃଖଦାୟକ ହେଉଛି। ତଥାପି ଆମେ ଯେନ କେନ ଉପାୟ ନିଜକୁ ଆଡ଼ଜଷ୍ଟ କରିକି ଆମେ ଚାଲିଥିଲୁ। ବର୍ତ୍ତମାନ କମ୍ପାନୀ କ'ଣ କରିଛି, ସେ ଯେଉଁ ଘର ଆମକୁ ଦେଉଥିଲା, ବ୍ୟାରେକ୍ ଆମକୁ ଦେଉଥିଲା ରହିବା ପାଇଁ, ସେ ବ୍ୟାରେକ୍କୁ ଉଠାଇ ନେବା ପାଇଁ ଘର ମାଲିକମାନଙ୍କୁ ଏକ ଚିଠି ଦେଇଛି, ଯେଉଁଟାକି ଆମ ୟୁନିୟନକୁ ଅଜଣାତରେ ଏସବୁ କାମ କରିଛି। ତାପରେ ଯେତେବେଳେ ଆମ ୟୁନିୟନର ନେତୃବୃନ୍ଦ ଆମେ ଜାଣିବାକୁ ପାଇଲୁ, ମ୍ୟାନେଜମେଣ୍ଟ ସାଙ୍ଗରେ ଆଲୋଚନାରତ ହେଲୁ, ଏଠିକାର ମ୍ୟାନେଜମେଣ୍ଟ କହୁଛି ଏ ଘର ଡାଇରେକ୍ ବନ୍ଦ କରିବା, କୁକ୍ ପଇସା ବନ୍ଦ କରିବା, ଏ ନିଷ୍ପତ୍ତି ହେଉଛି କୋଲକାତା ହବ୍ ହେଡ୍ଙ୍କର କିମ୍ବା ହେଡ୍ ଅଫିସ୍ ଦିଲ୍ଲୀର ଯିଏ ବସୁଛନ୍ତି ଆମ ଡିଫରେନ୍ସ ଇଣ୍ଡିଆର ଏମ୍ଡି ତାଙ୍କର। ତେଣୁ କରି ଗୋଟେ ବାହ୍ୟ ଦେଶର କମ୍ପାନୀ ଆସି ଓଡ଼ିଶାରେ ଆମମାନଙ୍କ ରୋଜଗାରରେ ଅଫିସରମାନେ ଦରମା ନେଉଛନ୍ତି, ଆମମାନଙ୍କ ରୋଜଗାରରେ ଅଫିସରମାନଙ୍କର ବର୍ଷକୁ ଇନକ୍ରିମେଣ୍ଟ ହେଉଛି, ଆମର ସେ ସର୍ବନିମ୍ନ ମଜୁରୀ ସରକାର ନ ବଢ଼ାଇବା ପର୍ଯ୍ୟନ୍ତ କମ୍ପାନୀ ବଢ଼ଉ ନାହିଁ। ଯେହେତୁ ଆମେ ମଜୁରିଆ, ଆମେ ଶ୍ରମିକ, ଆମେ ଦିନ ମଜୁରିଆ, ମଜୁରୀ ନିୟମ ଅନୁସାରେ ଏବେ ଆମେ ଚାହୁଁଛୁ ଆମ ବ୍ୟାରେକ୍ ଯେମିତି ଆମକୁ ଦୀର୍ଘ 36 ବର୍ଷ 35 ବର୍ଷ ତଳୁ ଦେଇଛି, ସେ ବ୍ୟାରେକ୍ ଉଠାଇବା ପ୍ରତିଶ୍ରୁତି ବନ୍ଦ, ସେ ଯେଉଁ ପ୍ରତିଶ୍ରୁତି ଦେଇଛି ବ୍ୟାରେକ୍ ଉଠାଇବା ପାଇଁ, ସେ ବ୍ୟାରେକ୍ ଉଠାଇବାଟା ଯେଉଁ ନିଷ୍ପତ୍ତି ନେଇଛି ତାକୁ ବନ୍ଦ କରିବ, ତାପରେ ଆମେ ଧାରଣାରୁ ଉଠିବୁ। କେହି ଆଲୋଚନା କରିବା ଆସିଲେଣି? ଏପର୍ଯ୍ୟନ୍ତ ମ୍ୟାନେଜମେଣ୍ଟର କୌଣସି ପଦାଧିକାରୀ ଆସିନାହାନ୍ତି। ସିଏ ନ ଆସିବା ପର୍ଯ୍ୟନ୍ତ, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଏମିତି ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଆମେ ଗଣଧାରଣାରେ ବସିବୁ, ଆମ ନାଯ୍ୟ ଦାବି ଆମେ ହାସଲ କରିବୁ। ଆଜିକା ଡେଟ୍ରେ ଆମେ 8 ଘଣ୍ଟା ଡ୍ୟୁଟି କରି ଆମେ କେତେ 350-355 ଡ୍ୟୁଟି ପଇସା ପାଉଛୁ। ତ ଆମର ଏ ସୁମନ ଯାହା ଆସିବାରୁ ଆମ ରୁମ୍ ନେଇଯାଉଛି, ଆମ ରୋଷେଇଆ ପଇସା ନେଇଯାଉଛି, ଆମେ କ'ଣ ପାଇବୁ ତାକୁ? ଆମେ କେତେ ପଇସା ସିକ୍ୟୁରିଟି ଆମେ ଚାହିଁକି ଆମେ ଫେସ୍ କରୁଛୁ ଆମେ, କିନ୍ତୁ ସେମାନେ ପଇସା ପଇସା ଘରେ ବସିବି, ଅଫିସରେ ବସିବୁ, ଏସି ରୁମ୍ରେ ଯାହା କମି ପାଉଛନ୍ତି, କିନ୍ତୁ ଆମମାନେ ପଇସା କାଟି ଚାଲିଛନ୍ତି। ଦିନ ରାତି ଅନିଦ୍ରା ହଉଛି ରାତି ରାତି ପାଇଁ, କିନ୍ତୁ ମ୍ୟାନେଜମେଣ୍ଟ କଣ କରୁଛି, ସବୁ ବନ୍ଦ କରିଦେଲା, ଆମର ବ୍ୟାରେଜ ବନ୍ଦ କରିଦେଲା, ଆମ ରୋଷେଇ ବିଲ୍ ବନ୍ଦ କରିଦେଲା, ସବୁ ବନ୍ଦ କରିଦେଲା। ଆମେ 350 ଟଙ୍କା ଆଜିକା ଡେଟ୍ରେ ଆପଣମାନେ ଦେଖନ୍ତୁ, 350 ଟଙ୍କାରେ ଆମେ କଣ ଚଳିବୁ, କଣ ଚଳିବୁ ଆପଣ କୁହନ୍ତୁ। ତା ଦେହରୁ ଆମକୁ 3000 ଟଙ୍କା ମାସକୁ ଦେବାକୁ ପଡିବ, ସେ 3000 ଟଙ୍କା ଦେଲେ ଆମର କେତେ ଟଙ୍କା, 7000 ଟଙ୍କା ଦରମା ହଉନି। 20 ବର୍ଷ ହେଲା ଚାକିରି କଲୁଣୁ, 7000 ଟଙ୍କା କେମିତି ଚଳିବ ଆଜିକ ଡେଟ୍ରେ ଆପଣମାନେ କୁହନ୍ତୁ। ଏ ନିୟମ କିଏ କରିଛି? ନିୟମ ମ୍ୟାନେଜମେଣ୍ଟ କରିଛି, ମ୍ୟାନେଜର କରିଛି, ଷ୍ଟାଫ୍ କରିଛି। ନା କଣ ସୁମନ ଓଝା, ସୁମନ ଓଝା ଏବେ ବିଏମ୍ ଆସୁଛନ୍ତି, ବ୍ରାଣ୍ଡ ମ୍ୟାନେଜର, ସେ ଆସିକି କଥା ହେଲେଣି ଆପଣଙ୍କ ସହିତ? ଯଦି ସେମାନେ ନ ଆସନ୍ତି ଘଣ୍ଟାଏ ଅପେକ୍ଷା କରିବୁ, ତାପରେ ଏଇଟା ଭଙ୍ଗା ସବୁ କରିବୁ।